ହାଇ ଫ୍ରେଣ୍ଡସ୍ ଗୁଡ଼୍ ଆଫଟର୍ନୁନ୍ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ବି ଭଲରେ ଅଛି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆମର ଚ୍ୟାନେଲ୍ରେ ନୂଆ ଥାଆନ୍ତି ତା'ହେଲେ ପ୍ଲିଜ୍ ପ୍ରଥମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖରେ ଥିବା ବେଲାଇକନ୍କୁ କ୍ଲିକ କରନ୍ତୁ ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା ଆଲୋଭେରା ଉଦ୍ଭିଦ କେବଳ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଚର୍ମ ପାଇଁ ଲାଭଦାୟକ ନୁହେଁ ବରଂ ବାସ୍ତୁ ଅନୁଯାୟୀ ଏହାର ବିଶେଷ ଗୁରୁତ୍ୱ ରହିଛି ଘରେ ଆଲୋଭେରା ଲଗାଇଲେ ଅନେକ ସମସ୍ୟାରୁ ମୁକ୍ତି ମିଳିବ ତାହେଲେ ଚାଲନ୍ତୁ ଜାଣିବା ଆଲୋଭେରା ଗଛର କିଛି ବାସ୍ତୁ ଟିପ୍ସ ବିଷୟରେ ଆମ ଚାରିପାଖରେ ଅନେକ ଉଦ୍ଭିଦ ଅଛି ଯାହା ଔଷଧୀୟ ଏବଂ ପରିବେଶ ଗୁଣରେ ପରିପୂର୍ଣ୍ଣ ଆଲୋଭେରା ସେମାନଙ୍କ ମଧ୍ୟରୁ ଗୋଟିଏ ଏହି ଉଦ୍ଭିଦ କେବଳ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏବଂ ଚର୍ମ ପାଇଁ ଲାଭଦାୟକ ନୁହେଁ ବରଂ ବାସ୍ତୁ ଅନୁଯାୟୀ ଏହାର ବିଶେଷ ଗୁରୁତ୍ୱ ରହିଛି ଘରେ ଆଲୋଭେରା ଲଗାଇଲେ ଅନେକ ସମସ୍ୟାରୁ ମୁକ୍ତି ମିଳିବ ବାସ୍ତୁ ଅନୁଯାୟୀ ଘରେ ଆଲୋଭେରା ଲଗାଇବା ଦ୍ୱାରା ମାନବ ପ୍ରଗତିର ସମସ୍ତ ପ୍ରତିବନ୍ଧକ ଦୂର ହୋଇଥାଏ କିନ୍ତୁ ଏହାକୁ ପ୍ରୟୋଗ କରିବା ସମୟରେ କିଛି ଦିଗକୁ ଧ୍ୟାନରେ ରଖିବା ଉଚିତ କେବଳ ସେତେବେଳେ ଏହା ଉପକୃତ ହେବ ସଠିକ ଦିଗରେ ଆଲୋଭେରା ପ୍ରୟୋଗ କରିବା ଦେବୀ ଲକ୍ଷ୍ମୀଙ୍କୁ ଘରେ ଦୟାଳୁ କରିଥାଏ ଏବଂ ବ୍ୟକ୍ତିର ଏବଂ ସୁଖର କଦାପି ଅଭାବ ନଥାଏ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଆଲୋଭେରା ପ୍ଲାଣ୍ଟ ଲଗାଇବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ ଏହାକୁ ଘରେ ରଖିବା ଦ୍ୱାରା ପରିବାରରେ ସୁଖ ଏବଂ ସମୃଦ୍ଧତା ଆସିଥାଏ କିନ୍ତୁ ଲଗାଇଲାବେଳେ ଏହା ମନେ ରଖ ଯେ ଏହାକୁ କେବଳ ପଶ୍ଚିମ ଦିଗରେ ଲଗାଇବା ଉଚିତ କାରଣ ପଶ୍ଚିମ ଦିଗକୁ ସର୍ବୋତ୍ତମ ଦିଗ ବୋଲି ବିବେଚନା କରାଯାଏ ଯଦି ଆଲୋଭେରା ପ୍ଲାଣ୍ଟ ଲଗାଯାଏ ତେବେ ଜୀବନରେ ପ୍ରେମର ଯଦି କିଛି ସମସ୍ୟା ଥାଏ ତାହେଲେ ସେ ସମସ୍ୟାଟି ଆପଣଙ୍କର ଦୂର ହୋଇଯିବ କିନ୍ତୁ ଏହି କ୍ଷେତ୍ରରେ ଦିଗକୁ ଧ୍ୟାନରେ ରଖିବା ଉଚିତ ଯଦି ଆପଣଙ୍କ ଜୀବନରେ ପ୍ରେମର ଅଭାବ ହେଉଛି ବା ସମସ୍ୟା ସମ୍ମୁଖୀନ ହେଉଛନ୍ତି ତେବେ ଆପଣ ଘରର ପୂର୍ବପାର୍ଶ୍ୱରେ ଆଲୋଭେରା ପ୍ଲାଣ୍ଟ ଲଗାଇବା ସବୁଠାରୁ ଶୁଭ ହେବ କଠିନ ପରିଶ୍ରମ କରିବା ସତ୍ତ୍ୱେ ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ ତେବେ ନିଶ୍ଚିତ ଭାବରେ ଆଲୋଭେରା ଲଗାନ୍ତୁ କିନ୍ତୁ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଘର ବଗିଚା କିମ୍ବା ବାଲକୋନିରେ ଆଲୋଭେରା ପ୍ଲାଣ୍ଟ ଲଗାଇବାକୁ ପଡ଼ିବ ଏହା ଘରୁ ନରୁ ନେଗେଟିଭିଟି ଦୂର କରିବ ତା ସହିତ ମନକୁ ଶାନ୍ତ ରଖିବ ବାସ୍ତୁ ଅନୁଯାୟୀ ଆଲୋଭେରା ଉଦ୍ଭିଦ ଗୁଡ଼ିକ ଉତ୍ତର ପଶ୍ଚିମ ଦିଗରେ ଲଗାଯିବା ଉଚିତ ନୁହେଁ ଯଦି ଆପଣଙ୍କ ଘରେ ଆଲୋଭେରା ଲଗାଇବାକୁ ଚାହାନ୍ତି ତେବେ ଆପଣ ନିଶ୍ଚିତ ଭାବରେ ଦିଗକୁ ଧ୍ୟାନରେ ରଖିବେ କାରଣ ଯଦି ଆପଣ ଆଲୋଭେରା ଉଦ୍ଭିଦକୁ ସଠିକ ଦିଗରେ ଲଗାନ୍ତି ତେବେ ଏହା ଫଳ ଦେବ কিন্তু যদি এখন ভুল উপায়ৰে প্ৰয়োগ কৰা যায় তাৰপিছত উপযোগী হ'ব নাই আশা কৰোঁ আপোনালোক ভিডিঅ' টি ভাল লাগি থাকিব মই তালে ৰখাব নেক্সট ভিডিঅ' ৰেলিজ লাইক কমেণ্টাৰ ছাইব কৰিব ভুলিবি মতে ত' বিদায় দিয়ম